ଦେବକୁଣ୍ଡ ଏହି ପାର୍କରେ ନା ପାଣି ସୁବିଧା ଅଛି ନା ଗଛ ପତ୍ରକୁ ପାଣି ଦିଆଯାଉଛି। ପାଣି ଅଭାବରୁ ଡହ ଡହ ଖରାରେ ଗଛ ଗୁଡିକ ଶୁଖି ମରିଯାଉଛି। ଗୋପବନ୍ଧୁ ପାର୍କର ଏହି ଦୃଶ୍ୟ କାହିଁକି ପ୍ରଶାସନର ଆଖିର ଦୃଶ୍ୟ ହେଉନାହିଁ ତାକୁ ନେଇ ଅନେକ ଚର୍ଚ୍ଚା। ସବୁଦିନ ସକାଳ ସନ୍ଧ୍ୟାରେ ଏହି ପାର୍କରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ପାର୍କର ସିକ୍ୟୁରିଟି ଗାର୍ଡ କୁଆଡ଼େ ଗଲେ ଏବଂ କାହିଁକି ଏହି ପାର୍କର ସୌନ୍ଦର୍ଯ୍ୟକରଣ କରାଯାଉନାହିଁ। ଏ ପାର୍କର ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଏକ ଶ୍ମଶାନ ଘାଟ ଭଳି। ଏହାକୁ ଏବେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ଏ ପାର୍କକୁ ବୁଲି ଆସୁଥିବା ଲୋକଙ୍କ ମନଙ୍କ ସଂଖ୍ୟା ଏବେ କମିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏ ପାର୍କଟିର ସୌନ୍ଦର୍ଯ୍ୟକରଣ ପ୍ରତି ଦୃଷ୍ଟି ଦେଉଛନ୍ତି। ଅନୁଗୁଳରୁ ବିଶ୍ୱଜିତ ଭୁତିଆଙ୍କ ରିପୋର୍ଟ, ଦିଶା ନ୍ୟୁଜ।